ଗୁଡ଼ ମର୍ଣ୍ଣିଂ ଜୟ ମା ସୁମଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଏତେ ସକାଳୁ ସକାଳୁ ବର୍ଷା ହେଲା, ଦେଖୁ କେନ୍ତା ପାକ୍ କରିଛି ଯେ। ମୋର ସାଙ୍ଗର ଗୋଟେ ବହେନର ମ୍ୟାରେଜ୍ ଅଛି କହ, ତ ଯିବାର କଥା, ଦେଖୁ କେନ୍ତା କରୁଛି ଯେ। ଟିକେ ସଫା କଲେ ଜିମା କହୁଥିଲେ ତା ବାପା, ବର୍ଷାରେ କେନ୍ତା ଭିଜିବ, ଟିକେ ଟିକେ ସଫା କରିଛି ଯେ। ଦେଖୁ ଦେଖୁ ପାକ୍ କେନ୍ତା କରିଛି ଯେ, ମେଘୁଆ ପାକ୍ ଟିକେ ଅଛି। ଯଦି ଖରା ଦେବା ସଫା କରିବା ହେଲେ ଯିମୁ ବାହାରମୁ କହ, ରେଡ଼ି ରୁଡ଼ା ହେଇକିରି। ତ ଠିକ ଅଛି, ଭିଡ଼ିଓ କି କଣ୍ଟିନ୍ୟୁ କରିବେ। ଏ ବର୍ଷ ଗୋଟେ ବି ମ୍ୟାରେଜ୍ ଏଟା ନିହା କରୁ, ତ ମୋ ସାଙ୍ଗର ବହେନ କିଏ କରୁଛନ୍ ବିହା କହ, ବୋଲେ ଯିବି ତ ଭାବୁଛେ, ଦେଖୁ ମନ ତ ଲାଗୁଛେ ଯିବାର ଲାଗି। ବାକି ପାକ୍ ଖରାପ କରିଦେଲା, ଦେଖୁ ପଛେ ଖରା ଦେଲେ ଯେନ୍ତା ହେଲେ ବି ଯିମୁ, ତ ଆପଣମାନଙ୍କେ ଦେଖାବି। ତ ଏଇଟା ମୁଇଁ ଗୁରସ୍ ନେଇକିରି ପଳେଇ ଆସିଲି ନ ଘରକେ। କାହିଁ ଦେଖ ପାକ୍ କି କେନ୍ତା କର୍ମା ଟିକେ ଦେଖ ବତ। ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଲୁ ବିହା ଘର, ରେଡ଼ି ଏତେ ଏତେ 10 ବଜି ହେଲାନ, ତ ଏଇଟା ଏବେ ବାହାରୁଛୁ, ପହଞ୍ଚିଲେ ଆପଣଙ୍କୁ ଦେଖୁଛି ନା କଥା। କାହିଁ ହେଲା ଏଇଟା ଆମେ ଏଖେନ୍ ବାହାରିଲୁ, ସ୍ୱେଟର ନି ପିନ୍ଧୁ କି ସ୍ୱେଟର ମାଇକି, ଆମେ ବିହା ଘର ଯାଉଛୁ କି ଗାଁ ଯାଉଛୁ, କେତେ ବେଗ ହେଟା ତ କହୁଛି, ଯେତିକି ବେଗ ଧରୁଛୁ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଫାଇନାଲି ଘରନୁ ବାହାରି ଗଲୁ, ଟିକେ ଏଖେନ୍ ସଫା ସଫା ପାକ୍ କଲା, ଟିକେ ଟିକେ ଖରା ଦଉଛେ ସଫା କରିଛି, ତ ବାହାରି ଗଲୁ ନ ଘରନୁ। ଏଇଟା କାଁ କାଁ ଯେ ଟିକେ ମନେ ନି ପଡ଼୍ବା, ଏଇଟା ରାସ୍ତାରେ ଅଛୁ, ଆଉ ଟିକେ ଟିକେ ହେଲେ ଭସ୍ମା ପହଞ୍ଚମୁ, ଭସ୍ମା ନିହା ପହଞ୍ଚୁ ନ। ଏଖେନ୍ ଏଖେନ୍ ବ୍ରିଜ୍ ଆସ୍ବା କହ, ଭସ୍ମାର ବ୍ରିଜ୍ ନଦୀ ପଡ଼୍ବା, ଏଇଟା ନଦୀ ପହଞ୍ଚି ଗଲୁ ନ। ଏ ବ୍ରିଜ୍କେ ପାର୍ କଲେ ସିଆଡ଼େ ପାଖେ ନୁହେଁ, ଗାଁଟା ବେଶୀ ଦୂର ବି ନୁହେଁ କବାଙ୍ଗ କହିକିରି, ତ ଏଇ ବ୍ରିଜ୍ ପାର ହେମୁ, ଏଇଟା ସର୍ଟକଟ୍ ରାସ୍ତା, ତ ଇଆଡ଼େ ଯାଉଛୁ ଆମେ। ବ୍ରିଜ୍ ପାର ହେଇକିରି ସିଆଡ଼େ ଆଉ ଟିକେ ଜଙ୍ଗଲ ଜଙ୍ଗଲ ଲେଖି ଅଛେ, ସିଆଡ଼େ ଗାଁ ପଡ଼୍ବା, ଦୁଇଟା ଗାଁ ଛାଣିକିରି କହ। ତ ଆପଣଙ୍କୁ ଟିକେ ବ୍ରିଜ୍ ଟିକେ ଦେଖେଇଦେସି, ଦେଖ ପାଣି କମ୍ ଅଛି, ଆଉ ପାର୍କ ବି ଟିକେ ଟିକେ ମେଘୁଆ ଲେଖି ଅଛି, ଫିର୍ ବି ଟିକେ ସଫା କରିଛେ। ଏଇଟା ବ୍ରିଜ୍ ପାର ହେଇଗଲୁ, ଆଉ ଏଇଟା ଟିକେ ଜଙ୍ଗଲ ଜଙ୍ଗଲ ଦେଖ, ମହୁଲ ଗଛ କାଁ କାଁ ଗଛ ଗରା ଅଛେ। ତ ଆମେ ଏଇଟା ଇଏ ଅଲଗା ଆଡ଼େ ପଳେଇ ଯାଇଥିଲୁ, ସେ ରାସ୍ତା ଦୁଇଟା ରାସ୍ତା ଥିଲା, ତ ସିଆଡ଼େ ଭାଗି ଦେଇଥିଲୁ, ତ ଫେର୍ ଘୁଚିଲୁ ପଚାରିଲୁ ଆଉ। ତ ଏଇଟା ଫାଇନାଲି ଆମେ ଘର ପହଞ୍ଚି ଗଲୁ ନ, ଏଇଟା ନାସ୍ତା ଦେଇଛନ୍ କହ, ଆସିଲୁ କି ଖାନାପିନା ଚଲିଛେ। ଆମେ ଏଇଟା ପହଞ୍ଚିଲୁ କି ହଲଦି ତେଲ ଚଢ଼ା ହୋଇଥିଲା କାଲକା, ତ ଏଇଟା ଏଖେ ଉତରଉଛନ୍ ଦେବୁଲନୁ ଆସିକରି, ତ ଏଇଟା ମୁଇଁ ଆପଣଙ୍କୁ ଟିକେ ଏମିତି ଦେଖେଇ ଦେଉଛେ। ଏଇଟା ତାଙ୍କର ଘରେ ଦେଖ, ପୁରା ସୁନ୍ଦର ସୁନ୍ଦର ଚଢ଼େଇଗୁରା ରଖିଛନ୍, ପୁରା ବୁଡ଼େଟା ଘରା ଲେଖି କରିଦେଇଛନ୍, ଆଉ ବହୁତଟେ ଚଢ଼େଇଗୁରା ଅଛନ୍ ସୁନ୍ଦର ସୁନ୍ଦର, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗୁରା। ତ ଏଇଟା ଆପଣମାନଙ୍କୁ ଟିକେ ଦେଖିଦେସି କହିଲି, ବାବୁ ବି ଦେଖୁଥିଲା। ଆଜି ବରାତିଏ, ତ ସନ୍ଧ୍ୟାରେ ବରାତ ଆସିବେ, ତ ଏଇଟା ଡେକୋରେସନ୍ ଚଲିଛେ, ଆଉ ସମସ୍ତେ ହଲଦି ତେଲ ଉତରା ଚଢ଼ା ହେଇକିରି ସରିଗଲା, ଆଉ ହଲଦି ମଖାମୁଖି ହେଇକିରି ସମସ୍ତେ ଯାଇଛନ୍ ଗାଧି ବୁଡ଼ିକେ। ତ ଏଇଟା ମୁଇଁ ଆପଣଙ୍କୁ ଟିକେ ଦେଖେଇଦେସି କହିଲି, ଆମେ ତ ଗାଧିକିରି ଆସିଥିଲୁ, ଆଉ ଏଠାନେ ଖାନାପିନା ବି ମଢ଼ା ହେଇଛି, ଏଇଟା ଭାତ ଡାଲ ଖଟା ଆଉ ତରକାରୀ। 12 ବଜେର ଖାନାପିନା ସରିଗଲା, ଆଉ ଏଇଟା ଟାଇମ୍ ହେଉଛି 3 ବଜିଛେ, 3:30 ହେଇଯାଇଥିଲା, ତ ଏଇଠାନେ ତାଙ୍କର ବିହାରେ ଠାଡ଼ୁଚା କରସନ୍, ତ ଥାଲ ଧରା, ତ ସିଆଡ଼େ ହେଉଛେ, ତାପରେ ଆମେ ଦେଖିକିରି ପଳେଇ ଆସିଲୁ ନ। ଇଆଡ଼େ ନାସ୍ତା ଦିଆ ହେଉଛେ, ତ ନାସ୍ତାରେ କାଠି ମିନକି ବୁନ୍ଦି ଆଉ କଦିଲ ମିଠା ହେନ୍ତା ଦିଆ ଦେଉଥିଲେ, ତ ଅଧା ଅଧି ଡେକୋରେସନ୍ ସରିଗଲାନ, ଆଉ ଟିକେ ଟିକେ ଯାହା ଯେନେ ଫିନିସିଂ ଦେଉଛନ୍, ଆଉ ରାତିକା ବରାତିଏ, ତ ଏଖେନ୍ ସେଟା ସମସ୍ତେ ରାସ୍ତାପତ୍ର କରୁଛୁ। ଖାଉଛେ।
ଇନେ ଆମେ ପାର୍ଟି ଏନ୍ଜୟ କରୁଛୁଁ, ଆଉ ବାବୁ କିଛି ନି ଖାଇବାର, ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଯେତେ ଥର କହିବ ଖାଲି ଆଇସ୍କ୍ରିମ୍ ଆଣିକିରି ଖାଉଛି। ଆଉ ଇଆଡ଼େ ସମସ୍ତେ ଖାନା ପିନା କରୁଛନ୍, ବହୁତ ଟିଭି ଲାଗିଲେ ଏକ ଭଲ ଲାଗୁଛି ପାର୍ଟି। ଯେ ବାବୁ କିଛି ନି ଖାଇବାର, ବହୁତ ଆଇଟମ୍ ଅଛି, ଖାଲି ଆଇସ୍କ୍ରିମ୍ ନା ଆମେ ଠିଆ ହେଇଛୁ, ଆଉ ଖାଲି ଆଇସ୍କ୍ରିମ୍ ଖାଉଛୁ। ତ ଭିଡ଼ିଓକେ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତାର ଆଗେ ବାଜୁଥିଲା ଗାନାଟା ମୋତେ ବହୁତ ଭଲ ଲାଗ୍ସି। ତ କପିରାଇଟ୍ ଆସିଲେ ଆସୁ, ଆଉ ଆଉ ଗାନା ନି ବସୁଥିବା, ଆଉ ଡ୍ୟାନ୍ସ ମଜା ନି ଲାଗେ। ତ ସେଥିଲାଗି ଆପଣମାନଙ୍କେ ଶୁଣେଇଦେଲି। ଆଉ ଦେଖ ଛୁଆଗୁରା ଏନ୍ଜୟ କରୁଛନ୍, ଟିକେ ଟିକେ ନାଚୁଛନ୍। ଏଇଟା ମୋର ସାଙ୍ଗର ବେଟିଏ, ବହୁତ କ୍ୟୁଟ୍ଟା ଅଛେ। ସେ କାହିଁକିନା ଯେ କଲେ କଲେ ଠିଆ ହେଇଦେଇଛେ, ନାଚବାର ନି ବିଲକୁଲ, ଦେଖୁଛେ ସମସ୍ତଙ୍କେ। ପାର୍ଟି ଏନ୍ଜୟ କରିସାରିଲୁ, ଆଉ ବାବୁକେ ଝୁମା ଲାଗିଲା, ତ ଆମେ ଶୁଇ ପଡ଼ିଲୁ। ଆଉ କେତେବେଳେ ବର୍ତ୍ତିଆ ଆସିଲେ କି ଜାନି, ଆମେ ଥାପନି ପାଇଁ ମୁଁ ଏଖେନ୍ ଏଖେନ୍ ଜଷ୍ଟ ଉଠିଲି। ତ ଟାଇମ୍ ହେଉଛି 2 ଯାଇଥିଲା ରାତିର, ତ ଏଇଟା ହାତ ଗଣ୍ଠି ପଡ଼ୁଛେ। ଘର ଲୋକ ତ ସମସ୍ତେ ଯେନ୍ତା ହେଲେ ଯେତିଥିବେ, ନିଥୁଳି ନା ଶୁଇବେ କାଁ, ଘରର ବେଟିର ବିହା। ତ ଏଠାନେ ହାତ ଗଣ୍ଠି ପଡ଼ୁଛେ, ତ ଆପଣଙ୍କୁ ଟିକେ ଦେଖେଇ ଦେଉଛେ। ଆଉ ବେଶୀ କ୍ଲୋଜ୍ଲି ନି ଦେଖାବାର, କାହିଁକି ବିନା ୱିଦାଉଟ୍ ପରମିସନ୍ ତ ଟିକେ ଭଲ୍ ନି ଲାଗେ ଦେଖାବାର, ମାନେ ଦେବାରଟା ୟୁଟ୍ୟୁବ୍ରେ। ତ ଏଥିରେ ମୁଁ ହେଲେ ବି ଟିକେ ମୁଁ ତା ଝଲକ ଦେଇଦେଇଛି ଆପଣମାନଙ୍କେ। ସରିଲା ବିହା, ବିହା ସରିଗଲା, ଓ କେନ୍ତା ଆନ୍ବି, ଚଢ଼ ସତ୍କେ ସତ୍ କହ, କାଲ୍ କା ନେଇ ଛାଡ଼ବେ ତ, କାଲି ଯିମା ତ ହେ। ବିହାର ନେକ୍ସଟ ଡେ, ତ ଆମ୍କେ ରହିଯାଅ ରହିଯାଅ କହିଲେ, ମୋର୍ ସାଙ୍ଗ ବି ରହିଯାଅ କହିଲା ବେଲେ ଏଇଟା ରହିଗଲୁ।
ଆଉ ଏଇଟା ବାବୁ କାର୍ଟୁନ୍ ଦେଖୁଛି। ତାପରେ ଏଇଟା ମାନେ ଆର ବାଲା ଟାଇମ୍ ଥିଲେ ଇଚ୍ଛା ମୁଁ କହିଥିଲି ତ ଆମେ ଏଇଟା ରେଡ଼ି ହେଇଗଲୁ ନ ଏଖେନ୍ ଘର ଯିବା ଲାଗି ବାହାରମୁ। ବିହା ତ ବହୁତ ଏନ୍ଜୟ କରମୁ ଏଖେନ୍ ସିଧା ଘର ଯାଇଗଲା ବା। ଆମେ ଏଇଟା ଘର ଯାଉଛୁ ଆଉ ଟିକେ ହେଲେ ପହଞ୍ଚିଯିମୁ ଘର। ତ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ପ୍ଲିଜ୍ କମେଣ୍ଟରେ ଜଣାବି ଆଉ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଯେ ମାନେ ନୂଆ ଦେଖୁଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ କେଇନେ ଏଣ୍ଡ କରୁଛେ ଟାଟା।